ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାକର, ଆପଣ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଆସନ୍ତାକାଲି ଇସ୍ତଫା ଦେଇପାରନ୍ତି ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନରେ ନିରାଶାଜନକ ପ୍ରଦର୍ଶନ କରି ହାରିବା ପରେ କଂଗ୍ରେସ ସିଡବ୍ଲ୍ୟୁସି ଶନିବାର ବୈଠକ ଆୟୋଜିତ କରାଯାଇଛି। ପ୍ରକାଶିତ ସୂତ୍ରରୁ ମୁତାବକ, ପାର୍ଟି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ବୈଠକରେ ନିଜର ଇସ୍ତଫା ପତ୍ର ଦେବେ। କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କର କହିବା ଅନୁସାରେ, ସିଡବ୍ଲ୍ୟୁସିର ବୈଠକରେ ମୁଖ୍ୟ ଭାବେ ହାରିବାର କାରଣ ନେଇ ଚିନ୍ତାର ବିଷୟ କରାଯାଇଛି। ଏ ବିଷୟରେ ବି ଚର୍ଚ୍ଚା ହୋଇପାରନ୍ତି କି ପାର୍ଟିକୁ କିଭଳି ଭାବେ କ୍ଷମତାଶାଳୀ କରାଯିବ। ଏହି ବୈଠକରେ ରାହୁଲ ଗାନ୍ଧୀ ବ୍ୟତୀତ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ମହାସଚିବ ପ୍ରିୟଙ୍କା ଗାନ୍ଧୀ ଓ କାର୍ଯ୍ୟ ସମେତ ଅନ୍ୟ ସଦସ୍ୟ ସାମିଲ ହୋଇପାରନ୍ତି। 2014ରେ 44ଟି ସିଟ୍ ବିଜୟ ଲାଭ କରିବା ପାର୍ଟିକୁ ଚଳିତ ଥର କିଛି ଅଧିକ ଆଶା ଥିଲା, କିନ୍ତୁ ସବୁ ଆଶା ପାଣିରେ ପରି ଫୋଟକା ହୋଇ ମିଳେଇ ଯାଇଛି।